ତିନିଟା ଛୁଆ ଗାଧଉଥିଲେ। ତିନିଟା ଛୁଆରୁ କେମିତି ଦିଟା ଛୁଆ ବାହାରିଛନ୍ତି, ଗୋଟେ ଛୁଆ ବାହାରୁନାହାନ୍ତି। କିଏ? ପ୍ରଶାନ୍ତ ପୁଅ ତୁଷାରକାନ୍ତ ସିଅଳ। ଗୁଡ଼ ମାରିକି ପାଇଲେ। ସେ 10 ମିନିଟ୍ ଅଣ୍ଡର ପାଣିରେ ଥିଲା। ତ ସେବେଠୁ ଆଉ କିଛି ତା ରେସ୍ପନ୍ସ ନାହିଁ। ବାହାରେ ଆସିଲା ପରେ ଡକ୍ଟର ରିପୋର୍ଟ କଲେ ଯେ ପିଲା କାନ୍ଧରେ ପକେଇକି ଆଣିଛି। ତ ସାଙ୍ଗମାନେ, ବର୍ତ୍ତମାନ ଗୋଟେ ଅର୍ଜେଣ୍ଟଲି ଗୋଟେ ସିରିୟସ୍ କେସ୍ ଉପରେ ବର୍ତ୍ତମାନ ଭିଡ଼ିଓ ବନାଇବା ପାଇଁ ଚାହୁଁଛି। ତ ବର୍ତ୍ତମାନ ମୁଁ ବାହାରେ କାମ କରୁଥିଲି। ବର୍ତ୍ତମାନ ଆମ ଘର ପାଖରେ ଯେଉଁ ଗୋଟେ ପୋଖରୀ ଅଛି ଆଉ ମନ୍ଦିର ଅଛି, ଆମର ଶିବ ମନ୍ଦିର, ତା ଆଗରେ ଗୋଟେ ପୋଖରୀ ଅଛି। ତ ସେଇଠି ଗୋଟେ ପିଲା ଆମର ଗାଧୋଉଥିଲେ, ଦୁଇ ତିନି ଜଣ ପିଲା, ସେ ପାଣିରେ ପଡ଼ିକି ବୁଡ଼ି ଯାଇଛି। ଆଉ ତାଙ୍କୁ ଖୋଜାଖୋଜି କରିଛନ୍ତି ବହୁତ, କିନ୍ତୁ ପାଇନାହାନ୍ତି। ତାପରେ ସେ ପିଲାଟିକୁ ଯେଉଁ ଟାଇମ୍ରେ ବୁଡ଼ି ଯାଇଛି, ସେତେବେଳେ କେହି ଦେଖିନାହାନ୍ତି। ଆଉ ଅଧଘଣ୍ଟା ପରେ ତାକୁ ଖୋଜାଖୋଜି କରିକି ତାଙ୍କୁ ବାହାର କରାଯାଇଛି। ବର୍ତ୍ତମାନ ତାକୁ ମେଡ଼ିକାଲ ନେଇଯାଇଛନ୍ତି। ବର୍ତ୍ତମାନ ଚାଲନ୍ତୁ, ସେଇ ପୋଖରୀ ପାଖକୁ ଯିବା, ସେ ଜାଗା କତି ଯିବା ଆଉ ଦେଖିବା କ'ଣ ହେଇଛି ଘଟଣା ଆକ୍ଚୁଆଲି। କହିବାକୁ ଗଲେ ଆମ ଗାଁ ସାରା ପୁରା ହାଲା କିଏ ହେଇଯାଇଛି କି ବର୍ତ୍ତମାନ ପୁରା ଦୁଃଖ, ମାନେ କହିବାକୁ ଗଲେ ସମସ୍ତଙ୍କ ଘରେ ପୁରା ସେଟ୍ ସେଟ୍ ପଡ଼ିଯାଇଛି ଆଜି ଟୋଟାଲି। ବର୍ତ୍ତମାନ ଚାଲନ୍ତୁ, ସେଇ ଜାଗାକୁ ଯିବା ଆଉ ଦେଖ। ଏଇଟା ହେଉଛି ସେଇ ପିଲାର ଘର, ଯେଉଁ ପିଲାଟି ପାଣିରେ ପଡ଼ିଯାଇଛି। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ସେଇ ପୋଖରୀ ଯେଠି କି ଗୋଟେ ପିଲା ଗାଧୋସା ସମୟରେ ସେ ପଡ଼ିକି। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ସେଇ ପୋଖରୀ ଆଉ ଯେଉଁଠି ପିଲା ଦୁଇ ଜଣ ଗାଧୋଉଥିଲେ। ଗାଧୋଉଥିବା ଟାଇମ୍ରେ ସେମାନେ ଜଣେ ବୁଡ଼ି ଯାଇଛି। ଆଉ ସେଇ ବୁଡ଼ି ଯିବା ସମୟରେ ତାକୁ କେହି ଦେଖିନାହାନ୍ତି। ମୁଁ ପଛରେ ଜାଣିବା ପାଇଁ ପାଇନି। ମୁଁ ପୁରା ଜାଗା ଉପରକୁ ଆସିକି କିଛି ଖବର ଜାଣିବା ପାଇଁ ଚାହୁଁଛନ୍ତି। ଆଉ ଆପଣ ଏଇଠି ଅଛନ୍ତି, ଯେଉଁମାନେ ଲୋକ ଅଛନ୍ତି, ତାଙ୍କ କତିରୁ ପଚାରି ବୁଝିବା କ'ଣ ହେଇଛି ଡିଟେଲ୍ସ ଆଉ ତାଙ୍କ କତିରୁ ପୁରା ଖବରଟା ଜାଣିବା। ଆଉ ଏଇଠି ଏମିତି କିସ ପିଲାଟା ପଡ଼ିଲା, କେତେବେଳେ ପଡ଼ିଲା, ଆଉ ଟିକେ ମୋତେ ଟିକେ ଟିକେ କହିବେ। ନା, ସେ ତ ତିନିଟା ଛୁଆ ଗାଧଉଥିଲେ। ତିନିଟା ଛୁଆରୁ କେମିତି ଦିଟା ଛୁଆ ବାହାରିଛନ୍ତି, ଗୋଟେ ଛୁଆ ବାହାରୁନାହାନ୍ତି। ସେ ଛୁଆ କହୁଛନ୍ତି ବୁଡ଼ି ଯାଉଛି, ବୁଡ଼ି ଯାଉଛି। ଏଠୁ ଲୋକ ଉଠିକି ଯାଇକି ଦେଖିଲା, ହାତ କଲେ, କହିଲେ ନା ଛୁଆ ବୁଡ଼ିଥିବ ନା କହିକି ତ ଯିବା ବେଳକୁ ତା ଜୁତା, ତା ସାଇକେଲ ପଡ଼ିଛି, ଛୁଆ ଆଉ ନାହିଁ। ସେତିକି ଆଣ ଜାଲ ପକଉଛନ୍ତି, ଖୋଜୁଛନ୍ତି, ଖୋଜି ଖୋଜିକି ପାଇଲେ। ବର୍ତ୍ତମାନ ଆମେ ଯେ ଯେଉଁ ଲୋକ ପାଇଥିଲେ ସେମାନେ, ତାଙ୍କ କତିରୁ କିଛି ପଚାରି ବୁଝିବା ସେ କେମିତି କ'ଣ ଖୋଜିକି ପାଇଲେ। ଆପଣ କେମିତି କିସ ଖୋଜିକି ପାଇଲେ ଆଉ ପିଲା ବର୍ତ୍ତମାନ ସିଚୁଏସନ୍ କେମିତିଆ? ବୁଡ଼ି ବୁଡ଼ିକି ଖୋଜିକି ଆମେ ତାକୁ ଗୁଡ଼ ମାରିକି ପାଇଲେ। ଆଉ ପିଲା ବର୍ତ୍ତମାନ କୋଉଠି ଅଛି? ପିଲା ବର୍ତ୍ତମାନ ସୁର ନେଇ। ବର୍ତ୍ତମାନ ସିଚୁଏସନ୍ କେମିତି ଅଛି? ସେ ଭଲ ନାହିଁ। ନାହିଁ। ଆଉ ସେ ପିଲା ଚାନ୍ସେସ୍ ଅଛି ବଞ୍ଚିବାର ନା ଚାନ୍ସେସ୍ ନାହିଁ? ତାର ବଞ୍ଚିବାର ଚାନ୍ସ ନାହିଁ। ଆଉ ସରକାରୀ ସହାୟତା ପାଇଁ କିଛି ଆସିଲେନି ନା, ନା କେହି ଆସିନାହାନ୍ତି ଯାଏ? ଆସିନାହାନ୍ତି କିଛି। ଦେଖିଲେ ଆଉ ପଚାରି ବୁଝିଲେ ତାଙ୍କ ପାଖରୁ। ଆଉ ଯିଏ ବି ତାଙ୍କୁ ଖୋଜିକି କାଢ଼ିଥିଲେ, ତାଙ୍କ ପାଖରୁ ଆମେ ବି ପଚାରିଲେ। ଆଉ ଟୋଟାଲ ବର୍ତ୍ତମାନ ଯାଇଥିଲେ ମେଡ଼ିକାଲ ଆଉ ତାଙ୍କ ପାଖରୁ ଟିକେ କିଛି ବୁଝିକି କ'ଣ ବର୍ତ୍ତମାନ ସିଚୁଏସନ୍ କେମିତି କ'ଣ ଅଛି ସେ ପିଲାର। ପିଲା ତ ବୁଡ଼ିକି, ମାନେ ଡକ୍ଟର କହିବା ଅନୁସାରେ ଯେ 10 ମିନିଟ୍ ଅଣ୍ଡର ପାଣିରେ ଥିଲା। ତ ସେବେଠୁ ଆଉ କିଛି ତା ରେସ୍ପନ୍ସ ନାହିଁ। ବାହାରେ ଆସିଲା ପରେ ଡକ୍ଟର ରିପୋର୍ଟ କଲେ ଯେ ପିଲା ନାହିଁ। ତାହେଲେ ଫାଇନାଲି ପୋଷ୍ଟମର୍ଟମ୍ ହେବ? ପୋଷ୍ଟମର୍ଟମ୍। ଆଉ କିଛି ସରକାରୀ ସହାୟତା ପାଇଁ କିଛି ହାତ ସହାୟତା ପାଇଁ ତାଙ୍କ ଫ୍ୟାମିଲି ସହିତ କଣ୍ଟାକ୍ଟ କରୁଛନ୍ତି। କିଛି ଆସୁଛନ୍ତି ଆମର ମାନେ ସମାଜସେବୀ। ସେଟା ଆମେ ତ ଖବର ନାହିଁ, ଆମେ ଏବେ ଆସିଲୁ। ହଉ, ଠିକ୍। କାନ୍ଧରେ ପକେଇକି ଆଣିଛି। କେମିତି, ମାନେ ଗୋଡ଼ ମାଧ୍ୟମରୁ କାଢ଼ିଲେ? ମୁଣ୍ଡ ବଜେଇଲା ମାଟି। ଗୁଡ଼ ହେଇଥିଲା ଉପରକୁ ମାଟି। ମୁଁ ଶୁଣିଛି, ମୁଁ ଜାଣେ କିଆନି ତମର ଯୋଉ ଆର ସେ ପୋଖରୀ, ସେଇଟା ଗଣ୍ଡରଙ୍କ ସେଇଟା ମୁଁ ଡାକେ। ନା ନା, ଏଇଟାରେ ସବୁ ପିଲା ଗାଧାନ୍ତି, ବୋତଲ ପକେଇକି ଗାଧାନ୍ତି। ବାଲେଶ୍ୱର। ଦୁଇ ଜଣ ଥିଲେ, ଟୁଟୁ ଭାଇ ଅଛି ଆଉ ତ ସାଙ୍ଗମାନେ, ସେ ପିଲାର ଏଜ୍ ହେଲା 11 କି 12 ବର୍ଷ ହେବ। ସେ ସବୁବେଳେ ଏଇଠି ଗାଧାନ୍ତି। ପିଲା 8-10 ଜଣ ଲେଖେ ଆସନ୍ତି, ବୋତଲ ପକେଇକି ଗାଧାନ୍ତି ଆଉ ଗାଧାନ୍ତି, ଗାଧେଇକି ଫେର ପଳେଇଯାନ୍ତି। କିନ୍ତୁ ଏଇ ପୋଖରୀରେ ଯେତିକି ଥର ଆମର ପଡ଼ିଛନ୍ତି ପିଲା, କିନ୍ତୁ କେହି ଯାଇନଥିଲେ, କେହି ମରିନଥିଲେ। ତ ଏଇଟା ଏଇ କେସ୍ଟା ହେଲା କି ଯେ ଆଜି ଯେଉଁ ପଡ଼ିଛି, ସେ ପିଲାଟା ମୃତ୍ୟୁବରଣ କରିଛି। ହେଲା ପିଲା ଅଛି ହସ୍ପିଟାଲ। ଆସିଲେ ଯଦି ହେବ, ମୁଁ ଆପଣଙ୍କୁ ପୋଷ୍ଟମର୍ଟମ୍ ପରେ ଦେଖେଇଦେବି ଆପଣମାନଙ୍କୁ। ହେଲା, ତ ଚାଲନ୍ତୁ, ଏଇଟା ଇନଫର୍ମେସନ୍ ଥିଲା। ଆଉ ଯଦି ବି ଯେଉଁ ପିଲା ଆସୁଛନ୍ତି ଗାଧୋଇବା ପାଇଁ, ତାଙ୍କୁ ଟିକେ ଦେଖିବେ ସବୁବେଳେ। ଆଉ ଯେଉଁ ପୋଖରୀ ବି ହଉ, ଯେଉଁ ଗାଁର ହଉ କି ଯେଉଁ ପୋଖରୀ ହଉ, ତ ଯେଉଁ ପିଲା ଆସୁଛନ୍ତି ଗାଧୋଇବା ପାଇଁ, ତାଙ୍କୁ ଟିକେ ନଜର ରଖିବେ। ଆଉ